ନାମଟା କ'ଣ? ଘର କୋଉଠି? ଆଉ ଏଟା କୋଉ ପରିସ୍ଥିତିରେ ଆପଣ ଏଠିକି ଆସିଲେ? ଅଛନ୍ତି ପୁଅ ମାନେ ମାରା ପଡ଼ିଗଲେ, ବୋଉ ମାନେ ଅଛନ୍ତି, ନାତିଆ ମାନେ ଅଛନ୍ତି, ଆଉ ଜମି ବି ମୋ ଇଏର ଅଛି, ଆଉ ଖାଇତେ ଦଉନାହାନ୍ତି। ପୁଅ ମାନେ କେତେ ପୁଅ କେତେ ଝିଅ? ଆଉ ଝିଅ 3ଟା, ପୁଅ 5 ଜଣ ଅଛନ୍ତି। ଆଉ ଗୋଟେ ମାଆକୁ ସେମାନେ ରଖିପାରିଲେନି? ପୁଅ ଗୁଡ଼ା ନାହାନ୍ତି ପରା। ଆଉ ଝିଅ ମାନେ? ଝିଅ ମାନେ ବାହା ଦେଇଛନ୍ତି 3ଟା। ଆଉ କାହାରି ପାଖରେ ରହିବା ପାଇଁ ସୁବିଧା ହେଲାନି ଝିଅ ମାନେ ପାଖରେ? ତାଙ୍କର ଆଉ ଘର ତାଙ୍କୁ ମନା କଲେ, ଏ ବୁଢ଼ୀକୁ ରଖିବ ନାହିଁ କହିଲେ। ସେମାନେ ସବୁ କ'ଣ କ'ଣ କାମ କରୁଛନ୍ତି ସବୁ? ତାଙ୍କର ବିଲ ଚାଷ କରୁଛନ୍ତି, ଖାଉଛନ୍ତି। ମୋର 10 ମାଣ ଜମି ଅଛି ମୋ ନାଁ। ଆଉ ଜମି ଅଛି, ଜମି ସବୁ ପୁଣି ସେମାନେ କ'ଣ କରିବେ? ଆପଣ ସେଠି ପାଖରେ ରହିଥିଲେ ଭଲ ହେଇଥାନ୍ତା। ହଁ ତ ଆଉ ପୁଣି ଫେରେ ସେମାନେ ପୁଣି ଫେରେ ଜମି ବାଡ଼ି ଛାଡ଼ି ଦେଇକି ଏଠି ଆପଣ ଆସିକି ରହୁଛନ୍ତି ଯେ ବୃଦ୍ଧାଶ୍ରମରେ? ଏଇ ପରା ଖାଇତେ ଦେଲେ ନାହିଁ। ଖାଇଦେଲେନି? ହଁ, ମତେ ମାରିବା ବୋଲିକି ଚେଷ୍ଟା କରୁଛନ୍ତି। ମୋ ନାଁର ସବୁ ଝିଆଣି ସତୁ। କିଏ ମାରିବା ପାଇଁ ଚେଷ୍ଟା କଲେ? ମାରିବା ପାଇଁ କିଏ ଚେଷ୍ଟା କଲେ? ବୋଉର ପୁଅ। ପୁଅର ବୋଉ ମାନେ ଅଛନ୍ତି, ପୁଅ କିନ୍ତୁ ନାହିଁ। ବୋଉ ଗୁଡ଼ା ଅଛନ୍ତି, ନାତିଆ ଗୁଡ଼ା ଅଛନ୍ତି। ଆଉ ସେମାନେ ମାରିବା ପାଇଁ ଚେଷ୍ଟା କଲେ? ହଁ, ଆଉ ମୋ ନାଁର ଜମି ଗୁଡ଼ା ଅଛି, ଝିଆଣି ସତୁ। ଝିଅ ଗୁଡ଼ା ନେବେ, କିନ୍ତୁ ମାଆଟାକୁ ପାଖରେ ରଖିବେନି। ନା। ଏଠି କେତେ ବର୍ଷ ହେଲା ରହିଲେଣି? ଏଇ ବେଶୀ ଦିନ ମୁଁ ଆସିନି, ହଇରାଣ ହେଇଗଣି ବୋଲିକି। ତଥାପି କେତେ ଦିନ ହେଇଗଲା? ମାସେ 3-4 ମାସ। 3-4 ମାସ। ହଇରାଣ ଆଉ କେହି ଆସୁଛନ୍ତି ନା ବୁଝାବୁଝି କରିବା ପାଇଁ? କେହି ଆସୁଛନ୍ତି ନା ଆସୁନାହାନ୍ତି? କାହିଁକି ମଝିରେ ମଝିରେ ଫୋନ୍ କରିବା କି ବୁଝିବା ନା, କିଛି ନାହିଁ, ଖାଲି ଆପଣ ମରିବାକୁ ଖାଲି ଅପେକ୍ଷା କରୁଛନ୍ତି। ହଁ। ଏ ମରିଲେ ଜମି ନେବେ। ଆଉ ଏଇଟା ତ ଚାଲିଛି ଆଉ। ଆଉ ମୁଁ ସେଇ କଥା କିଛି କହୁଛୁ କହନା ଆପଣ। ଆଉ ମୁଁ କିଣିଛି 2 ମାଣ ଅଧେ, ଘରୁଆ 4 ମାଣ। ଏଇ ଭିତରେ ଯିମି, ମୋର ମୁଁ କହିନି ସେଇଠି ଥିମି, ମୋର କିଣିଛି ସେଇଗୁଡ଼ା ହେନେ ଦିଅ, ମୋ ବଖରା ଦେମି ଖାଇମି। ସେଇଟା ବି ଛାଡ଼ୁନାହାନ୍ତି, ଘରୁଆ ବି ଛାଡ଼ୁନାହାନ୍ତି।